শরণাগত দিনাথং পরিত্রাণং পরায়ণে সর্বসাতে হরে দেবী মা শারদে দেবী নমস্তুতে। জয় মা শারଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। କ୍ରୋଧକୁ ଶାନ୍ତି କରିବା ପାଇଁ ମସ୍ତକରେ ଚନ୍ଦନ ଲେପନ କରନ୍ତୁ। ଚନ୍ଦନ ହେଉଛି ଶୀତଳ ଥଣ୍ଡା। ଚନ୍ଦନକୁ ଯଦି ଆମେ ଅନାମିକା ଅଙ୍ଗୁଷ୍ଠୀରେ ବାସୁଦେବ ନାମ ଧରି ମସ୍ତକରେ ଲେପନ କରିବେ, ଏହା ହେଉଛି ଶୁଭଦାୟକ। ଚନ୍ଦନ ଏତେ ଶୀତଳ ଥିବାରୁ ଭଗବାନ କୃଷ୍ଣଚନ୍ଦ୍ର ମଧ୍ୟ ଦେହରେ ଚନ୍ଦନ ଲେପନ କରି ଚନ୍ଦନ ଯାତ୍ରା କରନ୍ତି। ଜଗନ୍ନାଥ ମହାପ୍ରଭୁ ଦେହରେ ଚନ୍ଦନ ଲେପନ କରି ଚନ୍ଦନ ଯାତ୍ରା ବି କରନ୍ତି। କ୍ରୋଧ ଇଏ ତ୍ରିକୁଟ ନିକଟରେ ଥାଏ। ମସ୍ତକର ତ୍ରିକୁଟ ନିକଟରେ ସଦାସର୍ବଦା ଇଏ କ୍ରୋଧ ଥାଏ। ତେଣୁ ଅନାମିକା ଅଙ୍ଗୁଷ୍ଠୀରେ ଚନ୍ଦନକୁ ନେଇ ଯଦି ତ୍ରିକୁଟ ମଧ୍ୟରେ ଆମେ ଲଗାଇବା, କ୍ରୋଧରୁ ଆମେ ମୁକ୍ତି ପାଇଯିବା। ଏଇ ଥିଲା ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋର ଇଏ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ସମାଜର ଇଏ ମଙ୍ଗଳ ହେବ। ଅନୁଚିନ୍ତା ଘରର ଡାହାଣ ପଟରେ ବୃନ୍ଦାବତୀ ଥିଲେ ଆପଣମାନଙ୍କ ପାଇଁ ଘର ଶୁଭଦାୟକ। ଘରର ଡାହାଣ ପଟରେ ସଦାସର୍ବଦା ବୃନ୍ଦାବତୀ କି ରଖିବେ, ଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତି କରୁଛି। ପ୍ରଣାମ। ଜୟ ଜଗନ୍ନାଥ।